ଶୁଭ ସକାଳ ପିଲାମାନେ। ଆଜି ଆମେ ଜୀବ ଓ ନିର୍ଜୀବ ଅଧ୍ୟାୟର ଦ୍ୱିତୀୟ ଭାଗଟି ପଢ଼ିବା। ପ୍ରଥମ ଭାଗରେ ଆମେ ଜୀବର ବିଭିନ୍ନ ଲକ୍ଷଣ ବିଷୟରେ ପଢ଼ିଥିଲା ଏବଂ ତୃତୀୟ ଲକ୍ଷଣ ଯାହା ଆଲୋଚନା କରିଥିଲା। ଆଜି ଆମେ ଅନ୍ୟ ଲକ୍ଷଣ ଗୁଡ଼ିକୁ ପଢ଼ିବା। ଚତୁର୍ଥ ଲକ୍ଷଣଟି ହେଲା ଜୀବ ବଂଶ ବଢ଼ାଏ। ଯେମିତି ଏକ ଝୁଡ଼ଙ୍ଗ ଗଛଟିଏ ନିଜ ମଞ୍ଜିରୁ ଆଉ ଗୋଟିଏ ଝୁଡ଼ଙ୍ଗ ଗଛକୁ ଜନ୍ମ ଦିଏ ଏବଂ ସେ ପୁଣି ବଡ଼ ହୋଇ ଆଉ କେତେକ ଝୁଡ଼ଙ୍ଗ ଗଛକୁ ଜନ୍ମ ଦିଅନ୍ତି, ଠିକ୍ ସେହିପରି ଗାଈଟିଏ ବାଛୁରୀ ଜନ୍ମ କରିଥାଏ। ସେହି ବାଛୁରୀ ବଡ଼ ହୋଇ ପୁଣି ତା'ର ବଂଶକୁ ଆଗକୁ ନେଇଥାଏ। କୁକୁଡ଼ା ମଧ୍ୟ ଅଣ୍ଡା ଦେଇଥାଏ। ସେହି ଅଣ୍ଡାରୁ କୁକୁଡ଼ା ଚିଆଁ ବାହାରି ବଡ଼ ହୋଇଥାନ୍ତି ଏବଂ ସିଏ ପୁଣି ନିଜ ବଂଶକୁ ଆଗକୁ ବଢ଼ାଇଥାନ୍ତି। ଏହିପରି କୁକୁଡ଼ା, କୁକୁର, ବିଲେଇ, ମଣିଷ, ଗାଈ, ହାତୀ, ଆମ୍ବ ଗଛ, କଦଳୀ ଗଛ, ବାଇଗଣ ଗଛ ଇତ୍ୟାଦି ନିଜର ସଂଖ୍ୟା ବଢ଼ାଇଥାନ୍ତି, ଅର୍ଥାତ୍ ନିଜର ବଂଶ ବଢ଼ାଇଥାନ୍ତି। କିନ୍ତୁ କଣ୍ଢେଇ କ'ଣ ତା ଭଳି କଣ୍ଢେଇଟିକୁ ଜନ୍ମ ଦିଏ? ନା, କାରଣ ତାହା ଏକ ନିର୍ଜୀବ ଅଟେ। ଜୀବର ପଞ୍ଚମ ଲକ୍ଷଣଟି ହେଲା ସେ ପ୍ରତିକ୍ରିୟା ପ୍ରକାଶ କରେ। ଉଦାହରଣ ସ୍ୱରୂପ, ଲାଜକୁଳି ଲତାଟିଏ ପତ୍ରକୁ ଛୁଇଁଲେ ତା'ର ପତ୍ର ଆପେ ଆପେ ଜାକି ହୋଇଯାଏ। ଚାକୁଣ୍ଡା ଗଛର ପତ୍ର ରାତିରେ ବୁଜି ହୋଇଯାଇଥାଏ। ସକାଳୁ ସୂର୍ଯ୍ୟାଲୋକ ପାଇଲେ ହିଁ ଏହି ପତ୍ର ଗୁଡ଼ିକ ଆପେ ଆପେ ଖେଳିଯାଏ। ପଦ୍ମଫୁଲଟିଏ ସୂର୍ଯ୍ୟାଲୋକ ପାଇଲେ ହିଁ ପ୍ରସ୍ଫୁଟିତ ହୋଇଥାଏ। ମଣିଷମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଯେମିତି କଣ୍ଟା ଉପରେ ଆମ ଗୋଡ଼ ପଡ଼ିଲେ ଏହା ଆପେ ଆପେ ଉପରକୁ ଉଠି ଯାଇଥାଏ। ତେଲୁଣି ପୋକକୁ ଆମେ ଛୁଇଁଲେ ତେବେ ଏହା ଗୋଲାକୃତି ହୋଇଯାଇଥାଏ। କଇଁଛ କିମ୍ବା ଗେଣ୍ଡାକୁ ଯଦି ଆମେ ଛୁଇଁବା, ତେବେ ଏହା ସାଙ୍ଗେ ସାଙ୍ଗେ ଖୋଳପା ଭିତରେ ପଶିଯାଇଥାଏ। ଏଥିରୁ ଆମେ ଜାଣିଲେ ଚାକୁଣ୍ଡା ପତ୍ର ବୁଜି ହେବା, ଲାଜକୁଳି ପତ୍ର ବୁଜି ହେବା, ତେଲୁଣି ପୋକ ଗୋଲ ହେବା, ଗେଣ୍ଡା ଓ କଇଁଛ ଖୋଳରେ ଲୁଚିଯିବା, କଣ୍ଟା ବାଜିଗଲେ ଗୋଡ଼ ଆପେ ଆପେ ଉପରକୁ ଉଠିଯିବା ଭଳି କାମକୁ ପ୍ରତିକ୍ରିୟା ପ୍ରକାଶ କରିବା କୁହାଯାଏ। କିନ୍ତୁ ମୋଟର ସାଇକେଲକୁ କ'ଣ ଛୁଇଁଲେ ପ୍ରତିକ୍ରିୟା ପ୍ରକାଶ କରେ? ନା, ତାହା ନିର୍ଜୀବ ଅଟେ। ତେଣୁ ତାହା ପ୍ରକାଶ କରେ ନା, ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ଜୀବର ଷଷ୍ଠ ଲକ୍ଷଣଟି ହେଲା ସେ ଶ୍ୱାସକ୍ରିୟା କରେ। ମଣିଷ ନାକ ବାଟେ ଅମ୍ଳଜାନ ଗ୍ରହଣ କରିଥାଏ, ଯାହା ଫୁସ୍ଫୁସ୍ରେ ପହଞ୍ଚେ ଏବଂ ସେଠାରୁ ଅଙ୍ଗାରକାମ୍ଳ ବାଷ୍ପ ବାହାରି ନାକ ବାଟେ ବାହାରକୁ ଯାଇଥାଏ। ଏହାକୁ ଶ୍ୱାସକ୍ରିୟା କୁହାଯାଏ। ପିଲାମାନେ, ଗଛ ମଧ୍ୟ ଶ୍ୱାସକ୍ରିୟା କରିଥାଏ। ଗଛର ପତ୍ରରେ ଥିବା ଛୋଟ ଛୋଟ କଣା, ଯାହାକୁ ସ୍ତୋମ୍ କୁହାଯାଏ, ସେହି ବାଟେ ହିଁ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଆଦାନ ପ୍ରଦାନ ହୋଇଥାଏ। କ'ଣ ଚୌକିଟି କ'ଣ ଶ୍ୱାସକ୍ରିୟା କରେ? ନା, ଶ୍ୱାସକ୍ରିୟା କରେ ନାହିଁ, କାରଣ ତାହା ଏକ ନିର୍ଜୀବ ଅଟେ। ଯେଉଁଗୁଡ଼ିକ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ ଓ ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ, ସେଗୁଡ଼ିକୁ ଆମେ ନିର୍ଜୀବ କହିବା।